ଶକ୍ତି ବାବୁ, ରାମ ବାବୁ, ଆରେ କୁଆଡ଼େ ଗଲ? ଆରେ ଆସ, ଗୋଟେ ଖୁସି ଖବର ଶୁଣିବ। କଣ ହେଇଛି? ହେ କଣ ହେଇଛି? ଏ ଇନ୍ସୁରାନ୍ସ କମ୍ପାନୀରେ ଯେଉଁ କେସ୍ ଚାଲିଥିଲା ସେ ଆଜି ବିକ୍ରି ହେଇଯାଇଛି। ମାନେ ମାନେ ତମ ବାପା ଏତେ ବର୍ଷ ହେଲା ହଜିଯାଇଥିଲେ, ତାଙ୍କର ଡେଡ୍ ବଡି ମିଳୁନଥିଲା, କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ମାନୁନଥିଲା ଯେ ତମ ବାପା ମରିଯାଇଛି। ତେଣୁ ଆଜି ଇନ୍ସୁରାନ୍ସ କମ୍ପାନୀ ମାନି ନେଇଛି ତମ ବାପା ମୃତ। ଆଉ ଏଇ ମୃତ ଘଟଣା ପାଇଁ ଇନ୍ସୁରାନ୍ସ କମ୍ପାନୀରୁ କମ୍ପାନସେସନ୍ ବାବଦରେ 10 ଲକ୍ଷ ଟଙ୍କା ମିଳିବ। ହରିବୋଲ ହରିବୋଲ ହରିବୋଲ। ମୁଁ ଜାଣିଛି ପରା ଭାଉଜ ଯୋଉ ପ୍ରପୋଜାଲଟା ଦେଇଥିବେ ତା ପୁରା ଝାକାଶ ହେଇଥିବ। ଭାଇ ମୁଁ କଣ କହୁଛି କହିଲ, ସେ ପଇସାଟା ଆମେ ସେୟାର ମାର୍କେଟରେ ଲଗେଇଦେଲେ କେମିତି ହୁଅନ୍ତା? ସେ ଯାହା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ଡାଉଟ ଏ ଟଙ୍କାଟା ପଇସାଲା ପରେ ଟୋଟାଲ ଫ୍ୟାମିଲି ଯାଇ ତାରିଣୀଙ୍କ ପାଖରେ 108 ନଡ଼ିଆ ପଡ଼ିବା ନା? ସେ ବିଲୁଆ ବିଚାର ସବୁ ବନ୍ଦ କର, ସେ ଟଙ୍କାଟା କେମିତି ପାଇବ ସେଇଟା ଚିନ୍ତା କର। ମାନେ ମାନେ ତମ ବୋଉ ତ ଏପର୍ଯ୍ୟନ୍ତ ବିଧବା ହେଇନାହାନ୍ତି, ମଥାରେ ସିନ୍ଦୁର ହାତରେ ଶଙ୍ଖା ପିନ୍ଧି ଏ ଦାଣ୍ଡରେ ବୁଲୁଛନ୍ତି, ଗୋଟେ ସଧବା ଲୋକ କେମିତି ବିଧବା ଟଙ୍କାଟା ପାଇବ କହିଲ? ତେଣୁ ତମକୁ ବୋଉକୁ ବିଧବା କରିବାକୁ ପଡ଼ିବ। ଏଇଟା ଗୋଟେ ସାମାନ୍ୟ କଥା, ଆଜି ପର୍ଯ୍ୟନ୍ତ ବୋଉ ତାଙ୍କ ମନ ବୁଝିବା ପାଇଁ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ବୁଲୁଥିଲେ, ଆଉ ଆଜି ଯେତେବେଳେ 10 ଲକ୍ଷ ଟଙ୍କାର କଥା ଆମେ କହିଦବା, ସେ ହାତରୁ ଶଙ୍ଖା କାଢ଼ିଦେବେ, ମଥାରେ ସିନ୍ଦୁର ପୋଛିଦେବେ। କହିଦବୁ ସେ କାଢ଼ିଦବ, ବୋଉ ରାଜି ହେଲେ ହବ ତ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମ ବୋଉ ନିଶ୍ଚୟ ବିଧବା ହବ। ଆଉ ଯଦି ବିଧବା ନ ହୁଅନ୍ତି ତାହେଲେ ମୁଁ ତାଙ୍କୁ ଜୋର ଜବରଦସ୍ତ ବିଧବା କରିଦେବି। ଆରେ ଘଟଣାଟା ଟିକେ ଭଲ କରି ଶୁଣ, ଘଟଣାଟା ହେଉଛି ଟଙ୍କାଟା ଟଙ୍କା 50-100 ଘଟଣା ନୁହେଁ, 10 ଲକ୍ଷ ଟଙ୍କା। ତେଣୁ ତମ ବୋଉ ଯଦି ବିଧବା ନୁହନ୍ତି ତାଙ୍କୁ ଭିଡ଼ି ଆଣିବା, ପଥରରେ ଛେଚିକିରି ବିଧବା କରିଦେବା, ପଥରୁ ସିନ୍ଦୁର ପୋଛିଦେବା। ସେଥିପାଇଁ ତମେ ଜମା ଚିନ୍ତା କରନି, ସେ କାମରେ ମୋର ଏକ୍ସପିରିଏନ୍ସ ବହୁତ ଅଛି, ମୁଁ ସେ କାମ ସାରିଦେବି। ଆସିଗଲେ ହେ ମୋର ଯୋଗ୍ୟ ପୁଅମାନେ, ତମେମାନେ ଆଉ ଠିଆ ହେଲ କାହିଁକି? ତମମାନଙ୍କର ପରା ଟଙ୍କା ଦରକାର? ଆରେ ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦେଇ ମୋତେ ବିଧବା ସଜେଇ ଦିଅ। ଆରେ ଆସ ରେ, ମୋତେ ବିଧବା ସଜେଇ ଦିଅ। ହେ ସମୁଦି, ଯେତେବେଳେ ଆଗରୁ ଘଟଣା ଗୁଡ଼ାକ ଜାଣିଚାଲିଲଣି, ଆଉ ତାଙ୍କୁ କଷ୍ଟ କରି କାହିଁ କହିବାକୁ ପଡ଼ିଥାନ୍ତା? ଏ ସମୁଦି କଥା କ'ଣ କି, 28 ବର୍ଷ ତଳେ ଯେଉଁ ଘଟଣାଟା ଘଟିଥାନ୍ତା ଆଜି ସେ ଘଟଣାଟା ଘଟିବାକୁ ଯାଉଛି। ଘଟଣା କ'ଣ କି, ତମେ ବିଧବା ହବ, ବିଧବା ହବା କଥା, ବିଧବା ହେଇନ, ଏବେ ବିଧବା ହବ। ତେଣୁ ବିଧବା ହେଲେ ଧଳା ଶାଢ଼ୀ ପିନ୍ଧିଥାନ୍ତ, ତେଣୁ ଧଳା ଶାଢ଼ୀ ମାର୍କେଟରୁ ଆଣିବାକୁ ତମ ପୁଅମାନଙ୍କୁ ଟିକେ ଲାଜ ଲାଗିଥାନ୍ତା। ସମୁଦି ସେ ଧଳା ଶାଢ଼ୀଟା ମୁଁ ନେଇ ଆସୁଛି। ଏ ଧଳା ଶାଢ଼ୀଟା ତମେ ନିଅ, ପିନ୍ଧିବ। ମୋତେ ଖରାପ ଭାବିନି ସବୁଦିନ, ଘଟଣା କ'ଣ କି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସମୁଦି ତୁମେ ଧଳା ଶାଢ଼ୀଟା ପିନ୍ଧି ପକାଅ, ମୁଁ ତମର ଗୋଟେ ଫଟୋ ଉଠେ, ଆଉ ସେ ଫଟୋକୁ ନେଇ ଭାର୍ଗପୁର ଫାର୍ମ ହାଉସରେ ଟାଙ୍ଗିଦେବି, ଆଉ ସବୁବେଳେ ପୂଜା କରିବି, ବୁଝିଲ ନା? ପିନ୍ଧି ହେଲେ ମା, ମୋତେ ଭାରି ଭୋକ ହେଲାଣି, ମୁଁ ଆସିଛି। ଏ ନାଇଁ ମାନା, ଏ କାଇଁ କଷ୍ଟ କରିବି, ମୁଁ ବାହାରେ ଖାଇଦେଇଛି। ସମୁଦି ଆସୁଛି, ନମସ୍କାର ସମୁଦି, ସମୁଦି ଆସୁଛି, ନମସ୍କାର। ଶଙ୍ଖା ବାକି ମୋତେ ସିନ୍ଦୁର ପୋଛି ମୋତେ ବିଧବା କରିଦିଅ।
ଗୋଡ଼ରୁ ଶଙ୍କା ଭାଙ୍ଗିଦେବି ଆଉ ତୋ ମଥାରୁ ସିନ୍ଦୁର ପଚାରିବି। ଏ ଘରେ ମୋର ଗୁରୁତ୍ୱ କିଛି ବି ନାହିଁ, କିନ୍ତୁ ମୋ ସାମ୍ନାରେ ମୋ ମାଆକୁ କେହି ବି ବିଧବା କରିପାରିବେନି। ନମିତା ନମିତା ନମିତା, ତୁ ଏମିତି କାହିଁକି ହେଉଛୁ? ବୋଉ ଗୋଟେ ଭୁଲ ଭାବପ୍ରବଣତାର ଶଙ୍କା ସିନ୍ଦୁର ପିନ୍ଧିଥିଲେ, ଆଉ ଆଜି ଯେତେବେଳେ ଭାଙ୍ଗିବାକୁ ପଡ଼ୁଛି ତାକୁ ଭାଙ୍ଗିବାକୁ ପଡ଼ିବ। ଅପା, ବୋଉଙ୍କ ଭାବପ୍ରବଣତା ଠିକ କି ଭୁଲ ଏ ବିଷୟରେ ଜାଣିବା ତାଙ୍କ ପୁଅମାନଙ୍କର କର୍ତ୍ତବ୍ୟ ନୁହେଁ, କିନ୍ତୁ ମୋ ସାମ୍ନାରେ ମୋ ମାଆକୁ କେହି ବି ବିଧବା କରିପାରିବେନି। ଦେଖେ ମା ଉଗ୍ରଚଣ୍ଡୀ, ତୋ ସ୍ୱାମୀ ସହିତ ତୋର ମନାନ୍ତର ହେଇଥାଇ ପାରେ, ବଟ୍ ଏମିତି ସମସ୍ତଙ୍କ ସାମ୍ନାରେ ତୋ ସ୍ୱାମୀ କେମିତି ଅପମାନ କରିବାଟା ଠିକ ନୁହଁ। ଦେଖୁନୁ ମୋ ସ୍ୱାମୀ କଣ ମୁଁ କେତେବେଳେ କହେ, ଏଇ ମୁଁ କଣ ତମକୁ କିଛି କହୁଛି? ନା ତାହେଲେ ଠିକ ଅଛି, ତାହେଲେ ମୁଁ ବୋଉକୁ ବିଧବା କରିଦେଉଛି। ତମ ମୁଣ୍ଡ ଖରାପ ହେଇଗଲାଣି, ମା ଇଚ୍ଛା ବେଳେ ତ ସବୁବେଳେ ହଉଛ, ଆଜି ଅଣ୍ଡ୍ରିପ ହେଇଗଲେ ତମ ସାମ୍ନାରେ ମୁଁ ତମ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧି ଠିଆ ହେଇଛି, ମୋ ସାମ୍ନାରେ ତମେ ଯୁଆ ତମ ମାଆକୁ ବିଧବା କରିବା ପାଇଁ, ଏଇଟା କେମିତିଆ କଥା? ତମେ ମଣିଷ ନା କଙ୍ଗାରୁ? ଓ ମା ମଙ୍ଗଳା, ନାଇ ଏ ଜ୍ଞାନ ତ ମୋ ବେଳକୁ ନଥିଲା। ଏ ବେଟର ଆଇଡିଆ, ସେ ବୁଢ଼ା ବୁଢ଼ା ଥିବା ଏ ବୁଢ଼ା ଏତିକିଆ, ଏ ତମେ ଦୁଇ ଭାଇ ଗୋଟେ କାମ କର, ଏ ବୁଢ଼ାକୁ କୁହ ସେ ଆମ ଶାଶୁ ମାଙ୍କୁ ବିଧବା କରିଦେବେ। କଥା କହିଛ ଏ ବୁଢ଼ା, କ'ଣ ହେଲା ବାବୁ? ତତେ ଗୋଟେ କାମ କରିବାକୁ ହବ। କି କାମ ବାବୁ? ତତେ ଆମ ବୋଉକୁ ବିଧବା କରିବାକୁ ହବ। ପୁଅ ହେଇ ପୁଅ ହେଇ ମାଆକୁ ବିଧବା କରିବା କଥା କହୁଛ? ତୁ ଏ ଘର ଚାକର, ଆମେ ତତେ ଯାହା କହିବୁ ତୁ ସେୟା କରିବା ପାଇଁ ବାଧ୍ୟ। ଆଉ ତୁ ଏ କାମ କରିଦେଲେ ତୋ ହାତ ଖର୍ଚ୍ଚ ବାବଦକୁ ମୁଁ ତତେ 500 ଟଙ୍କା। ବଡ଼ ଭାଇ, ଏ ଘର ଗଲା ପରେ ଆପଣ ହେଉଛନ୍ତି ଏ ଘରର ମୁରବୀ, କଣ ଆପଣ ବି ଏଇଆ ଯାଉଛନ୍ତି? କୁହନ୍ତୁ ସାନ ଭାଇ, ଆପଣ କଣ ଏଇଆ ଯାଉଛନ୍ତି? ତତେବେଳେ ଶୁଭ ଗଲାଣି ଚାକର, ଆମେ ଘର ମାଲିକ। ଆଜ୍ଞା, ଆଜ୍ଞା, ଆଦେଶ ଦଉଛୁ। ଆଜ୍ଞା, ଯା ଆମ ବୋଉକୁ ବିଧବା କରିଦେ। ତତେ ହାତ ଖର୍ଚ୍ଚ ବାବଦକୁ 500 ଟଙ୍କା ମିଳିବ, ଆମେ 10 ଲକ୍ଷ ଟଙ୍କା ପାଇବୁ। 10 ଲକ୍ଷ ଟଙ୍କା ରଖ ତମର ସେ ଇମୋସନାଲ ଡ୍ରାମା ଡ୍ରାମା ଦେଖିଲେ ଏ ବୁଢ଼ା ବିଧବା କରିଦେବି, ବିଧବା କରିଦେବି, ମୁଁ ହେଇ ତମେ ହେଉଛ ଏ ଘରର ଚାକର, ମାଲିକର ହୁକୁମ ମାନିବା ହେଉଛି ଚାକରର ଧର୍ମ। ଆସ, ମୋତେ ବିଧବା କରିଦିଅ, ମୋ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ବିଧବା କରିଦିଅ, ମୋତେ ବିଧବା କରିଦିଅ। ହଁ, ମୁଁ ବିଧବା କରିଦେବି, ବିଧବା କରିଦେବି ମୁଁ। କେହି ବିଧବା କରିପାରିବେନି, ମୋ ବୋଉକୁ କେହି ବି ବିଧବା କରିପାରିବେନି। ଚୁପଚାପ ଠିଆ ହୁଅ, ଏଇଟା ଆମ ଘର କଥା, ତମେ ଆମ ଘରୁ ଭିନ୍ନ ହୋଇଯାଇଛ, ଏତେ କଥା କହିବା ପାଇଁ ତମେ କିଏ? ମୋ ବଞ୍ଚିଛି ମାନେ ମୋ ଆଖି ସାମ୍ନାରେ ମୋ ବୋଉକୁ କେହି ବିଧବା କରିପାରିବେନି, କେହି ମୋ ବୋଉକୁ ବିଧବା କରିପାରିବେ। ସେ ନାଟକ ବନ୍ଦ କର, ଆରେ ରାତି ଅଧିରେ ଲୁଚି ଲୁଚି ଯିଏ ଭାଇ ବୋଉକୁ ଧର୍ଷଣ କରିବାକୁ ଆସେ, ସେ ପୁଣି ଆସିଛି ଏ ଘର ଭଦ୍ର ଲୋକ ଧାମ। ଶୁଣ ଭଲରେ ଭଲରେ କହୁଛି, ଏ କେସ୍ରେ ମୁଣ୍ଡ ପୁରାନା, ତା ନହେଲେ ଜୋତା ଦେଖୁଛୁ ଆଦ୍ରେ ପିଟି ପିଟି ତୋର ସେ ମୁହଁଟାକୁ ମୁଁ ଆରେ ମାରିବୁ ମାରିବୁ ମୋତେ ମାର, ହେଲେ ମୁଁ ବଞ୍ଚି ଥାଉଥାଉ ମୋ ବୋଉକୁ ବାଖି ସାମ୍ନାରେ କେହି ବିଧବା କରିପାରିବେନି, କେହି ମୋ ବୋଉକୁ ବିଧବା କରିବି। ବୁଝୁନ କାହିଁକି, ଯେଉଁ ଲୋକଟା ଦ୍ୱାରା ତମେ ମୋ ବୋଉକୁ ବିଧବା କରିବାକୁ ଯାଉଛ, ଜାଣିଛ ଜାଣିଛ ସେ ଲୋକଟା କିଏ? ସେ ଲୋକଟା ହଉଛି ଜାଣିଛୁ।
ଭାଗି ବଜି କିଛି କହିପାରିବିନି। ହେଲେ ବୋଉ, ମୋ ଆଖି ସାମ୍ନାରେ ତତେ କେହି ବି ବିଧବା କରିପାରିବେନି, କେହି ମୋ ବୋଉକୁ ବିଧବା ଜବରଦସ୍ତ ବିଧବା କରିବି। ମୁଁ ବିଧବା କରିବି। ମଝି ଘରେ ଉଠିଲା ପାଚେରି ଘଡି କରେ ପ୍ରଥମ ଦେଖାରେ ପ୍ରଥମ ଚିହ୍ନରେ ବାପାଙ୍କୁ ଚିହ୍ନି ପାରିବି। ଆଉ କେହି ନୁହଁ ବୋଉ, ଏ ହେଉଛନ୍ତି ମୋ ବାପା। ତୁ ଯଦି ସବୁ ସତ କଥା ଗୁଡ଼ାକ ଜାଣିଥିଲୁ ତାହେଲେ କହିଦେଲୁନି କାହିଁକି, ତମେ କାହିଁକି ତାକୁ ରୁକୁଥିଲ? ଆରେ କହିଦେଲୁନି କାହିଁକି? ଏ ବୋଉ, ଏ ମୋ ବାପା ବୋଲି ତୁ ସେମାନଙ୍କ ଆଗରେ ସତ କହିଦେଲୁନି, କାହିଁକି କହିଲୁନି ତୁ? ଆରେ ତମେ ବାପ ପୁଅ ବୁଝୁନ କାହିଁକି, ତମେ ବାପ ପୁଅ ବୁଝୁନ କାହିଁକି? ସେଦିନ ସେଦିନ ତତେ ବଞ୍ଚେଇବାକୁ ଯାଇ ତୋ ବାପା ଯେମିତି ମିଛ ସାକ୍ଷୀ ଦେଇଥିଲେ, ଆଜି ସେମିତି ଗୋଟେ କଥାରେ ବଞ୍ଚେଇବା ପାଇଁ ତାହେଲେ କଣ କେବେ 10 ଲକ୍ଷ ଟଙ୍କା ଦେଇଥାନ୍ତେ? ଏ କଥାଟାକୁ ଏ ଘରର ସାନ ପୁଅ ଆଉ ମଝିଆ ବୋଉ ଜାଣିଥିଲେ।